କରିବା ଉଚିତ। ଭାରତର ଜନସାଧାରଣ ଏ ଆନ୍ଦୋଳନଟା କରିବା ଦରକାର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏ ଦରଦାମ ଯେଉଁ ଅନୁସାରେ ବଢ଼ୁଛି, ଚାରିଦିନରେ ଡିଜେଲ ପେଟ୍ରୋଲ କ'ଣ ହୁଏ ହିଁ ବଢ଼ିଲା, 4 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ି ଚାଲିଲା, ଗ୍ୟାସ 50 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ି ଚାଲିଲା, GST ନଦୀ ଦିଆଯାଉଛି, ଖାଇବା ତେଲ 250 ପଡ଼ିଲାଣି, ଲୁଗାପଟା ରେଟ୍ ବଢ଼ିଗଲାଣି, ଘରଜାମ ସରଞ୍ଜାମ ବଢ଼ିଗଲାଣି, ଅଟୋମୋବାଇଲ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି ଭାରତ ବର୍ଷରେ ହେବ, ସମସ୍ତେ ସହଯୋଗ କରିବା ଦରକାର ଏବଂ ସରକାର ସଚେତନ ହେବା ଦରକାର। ମନମୁଖୀ 5ଟା ଶିଳ୍ପପତିଙ୍କ କଥାରେ ଅର୍ଥନୀତିଟା ଲୋପ ପାଇଗଲି ଭାରତ ବର୍ଷରେ, ବନ୍ଦ କର, ତାହେଲେ 4.5 କୋଟି ଲୋକ ହାରାହାରି, ଭାରତ ବର୍ଷରେ 140 କୋଟି ଲୋକ, ଓଡ଼ିଶାରେ 4.5 କୋଟି ଲୋକ ବଞ୍ଚିଯିବେ, ନହେଲେ ଭୟଙ୍କର ପରିସ୍ଥିତି ହେବ। ଏ ଆନ୍ଦୋଳନକୁ ଫୁଲ୍ ସମର୍ଥନ ରହିଛି, ଆସନ୍ତୁ ସମସ୍ତେ ଏକ ହେଇ ଏହାର ମୁକାବିଲା କରିବା। ଏ ଲୋକ ମେଣ୍ଢା, ଭାରତର ଲୋକ ମେଣ୍ଢା ହେଇସାରିଲେଣି। ୟୁପିରେ ଯେଉଁ ଭଳିଆ ପଇସା ଖର୍ଚ୍ଚ କରାଗଲା, ଆମର ଏଠି ପଞ୍ଚାୟତରେ ଯେଉଁ ଭଳିଆ ଖର୍ଚ୍ଚ କରାଗଲା, ଅର୍ବନରେ ଖର୍ଚ୍ଚ କରାଗଲା, ଏମିତି କ'ଣ ହୁଏ? ଗଣତନ୍ତ୍ର ଆଉ ଅଛି? ମୋଦୀ ଗଣତନ୍ତ୍ରରୁ ଖାଇସାରିଲାଣି ଭାରତ ଗଣତନ୍ତ୍ରକୁ, ନବୀନ ବାବୁ ଓଡ଼ିଶା ଗଣତନ୍ତ୍ରରୁ ଖାଇସାରିଲେଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି, ଏହାକୁ କେବଳ ଭଗବାନ ବଞ୍ଚେଇବେ, ଆଉ କେହି ବଞ୍ଚେଇ ପାରିବେ। ଆପଣ ଦେଖୁଥିବେ ବନ୍ଦ ପ୍ରଭାବ ବିଶେଷ ଭାବେ ପ୍ରଭାବିତ ହେଉନି? ନାଇଁ, ଦୋକାନ ବଜାର ବନ୍ଦ ଅଛି, ଏ ଗାଡ଼ି ମଟର ଲୋକ ଅଫିସ ଦପ୍ତର ଏସବୁ ଖୋଲା ଅଛି, କିନ୍ତୁ ଦୋକାନ ବଜାର ବନ୍ଦ ଅଛି। ସୁରେଶ, ଆଉ ଗୋଟେ କଥା ଦେଖିବା, ଗଲାକାଲି ମୁଖ୍ୟମନ୍ତ୍ରୀଙ୍କୁ ଆଇଏଏସ୍ ଓ IPS ଅଫିସର ସଂଘମାନେ, ଯେଉଁମାନେ ଆଇଏଏସ୍ IPS ଅଛନ୍ତି ଏବଂ ଅମଲାତନ୍ତ୍ର ଅଛି ଓ ବିଭିନ୍ନ ସଂଗଠନ ମଧ୍ୟ ଯାଇକି ଶୁଭେଚ୍ଛା ଜଣେଇ, ଏଗୁଡ଼ାକ ଉଚିତ ହେଉନି। ଚିଫ୍ ସେକ୍ରେଟେରୀ, DG ପୋଲିସ, ଏଗୁଡ଼ାକ ଉଚିତ ହେଉନି। ତୁମେ ତାଙ୍କ ପାଇଁ କାମ କଲ, ଜିତେଇଲ, ତାଙ୍କୁ ଫେରେ ଯାଉଛ ସମର୍ଥନା ଦେବା ପାଇଁ, ଲଜ୍ଜା ଲାଗୁନି? ତୁମେ ନ୍ୟୁଟ୍ରାଲ ଲୋକ, ସବୁ ଦଳର ତୁମେ ପ୍ରତିନିଧି, ସେକ୍ରେଟେରୀ ହଉ, ସେକ୍ରେଟେରୀ ହଉ, ମୋର ଚିଫ୍ ସେକ୍ରେଟେରୀ ହଉ, DG ହଉ, ତୁମେ ଗୋଟେ ଏକତରଫା ହେଇ ଗୋଟେ କଂଗ୍ରାଚୁଲେସନ୍ ଜଣାଉଛ, ଯାଇକି ଇଲେକ୍ସନ୍ରେ ଯାହା କଲ ଇତିହାସ କହିବ, ଇତିହାସ ଦିନେ ବାହାରିବ, ଏ ଗଣତନ୍ତ୍ର କେମିତି ହତ୍ୟା କରାଯାଇଛି, ମୋଦୀ ୟୁପିରେ କରିଛି, ଏଠି ତୁମେ କରିଛ, କିନ୍ତୁ ଡାଇରେକ୍ଟ ଆଇଡେଣ୍ଟିଫାଇ ହେଇଯାଇକି ସମର୍ଥନା ଦେବା ଠିକ୍ ହେଇନି, ଏଇଟା ମୋ ମତରେ ଏକଦମ ଭୁଲ। କାରଣ ଅଫିସର୍ସ ମାନେ, ବ୍ୟୁରୋକ୍ରାଟ୍ସ ମାନେ ନ୍ୟୁଟ୍ରାଲ, ସମସ୍ତଙ୍କର ସେ କେଉଁ ଦଳର ନୁହଁ, କାହାକୁ ଗୋଟେ ଅଭିନନ୍ଦନ ଜଣାଇବା, ତୁମେ ତ ଯାହା କରିଛ କେହି କରିବେନି, କେଉଁ ସରକାରରେ କେହି କରିବେନି, ତଳୁ ଉପର ପର୍ଯ୍ୟନ୍ତ ଯେଉଁ ଭଳିଆ କରପ୍ସନ୍ ତୁମେ କରିଛ, ସେଥିରେ ମଧ୍ୟ ଆମେ ଚୁପ୍ ରହିଲୁ, କିନ୍ତୁ ଗୋଟେ ଡାଇରେକ୍ଟ ଆସି ଇଣ୍ଟରଭ୍ୟୁ କରିବି କଂଗ୍ରେସ ଜଣାଇବା, ଏଇଟା ଠିକ୍ ହେଇନି। କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରି, ନିନ୍ଦା ମାନେ ନିନ୍ଦା, ଘୋର ନିନ୍ଦା। ଆଉ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ କିଛି ନିନ୍ଦା ପ୍ରସ୍ତାବ ଆଗତ କରିବା, ଆଲୋଚନା କରିବା, କିଏ 4-5 ଦିନ ବିଧାନସଭା ତାଙ୍କ କାମ ଚଳେ, କୌଣସି ଉପରେ ବଜେଟ୍ଟାକୁ ପାସ୍ କରିଦେଲେ ସେ ତାଙ୍କର କାମ କରିବେ, ଆଉ କ'ଣ ଅଛି ଯେ କେଉଁ ସମୟ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ? 4 ଦିନ ଆଉ 3 ଦିନ ଯେ ବର୍ତ୍ତମାନ BJP ଡାକିଥିଲା ଏଇ ଘଟଣାକୁ ନେଇକି, ମାନେ ସେମାନେ ନିନ୍ଦା କରିଛନ୍ତି, ପ୍ରେସ୍ ମିଟ୍ କରିଥିଲେ ଏ ଯେଉଁ ଅଫିସର ମାନେ, ନା ଏଇଟା ମୁଁ ତ ନିଜେ ନିନ୍ଦା କରୁଛି, ଏଗୁଡ଼ା ଠିକ୍ ହେଇନି, ଏଗୁଡ଼ା ଘୋର ଅନ୍ୟାୟ ହେଇଛି। ତୁମେ ନ୍ୟୁଟ୍ରାଲ, ସମସ୍ତଙ୍କର, BJDର, କଂଗ୍ରେସର, BJPର, ଯେଉଁମାନେ ଫରୱାର୍ଡ଼ ବ୍ଲକ, ଯେଉଁମାନେ ଯେତେ ଦଳ ଅଛନ୍ତି, ଯେତେ ଲୋକ ଅଛନ୍ତି, ଧନ ଜୀବନ ପ୍ରଡ଼କ୍ସନ୍ ଆପଣମାନଙ୍କ ଦାୟିତ୍ୱ, ଆପଣ ଗୋଟେ ଯାଇକି କଂଗ୍ରାଚୁଲେସନ୍ ଜଣାଇବା, ଏଇଟା ଠିକ୍ ହେଇନି।